ହାଇ ହ୍ୟାଲୋ ନମସ୍କାର, ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗିନର୍ସ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଟାକି ଆପଣଙ୍କର ରହିଲା ଏଣ୍ଟ୍ରାନ୍ସ ଏକ୍ଜାମ୍। ଠିକ୍ ଅଛି, ତ ନର୍ସିଂ ଆଡ଼ମିସନ୍ ପାଇଁ ଆମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ ହେବ, ତ ସେଇଟା ଆମର କେବେ ହେବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତ ସେ ରିଲେଟେଡ୍ ଆମର ଗୋଟେ ଆଜି DMET ତରଫରୁ ଗୋଟେ ଆମର ଟେଣ୍ଟେଟିଭ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ତ କେଉଁ ଡେଟ୍ରେ କ'ଣ ଆପଣଙ୍କ ପାଇଁ ପ୍ରୋସିଜର୍ ହେବ, ସେଇଟା ଆପଣଙ୍କୁ ଆଜି ପୁରା ଡିଟେଲ୍ସ ଆପଣଙ୍କ ପାଇଁ ନିଶ୍ଚିନ୍ତ ପ୍ରକାଶ ପାଇଯାଇଛି। ତ ଠିକ୍ ଅଛି, ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଆପଣ ଫାର୍ଷ୍ଟ କେଉଁ କେଉଁ କୋର୍ସ ପାଇଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାକୁ ଯାଉଛି। ତ ଫାର୍ଷ୍ଟ ଦେଖନ୍ତୁ ଆମର ରହିଲା ANM କୋର୍ସ। ଠିକ୍ ଅଛି, ତ ANM କୋର୍ସରେ ଆମର କ୍ୟାରିୟର୍ ମାର୍କକୁ ଅନୁଯାୟୀ ଆମର ସିଲେକ୍ସନ୍ ହେବ, ତ ଆମର ଏଠି ଏଣ୍ଟ୍ରାନ୍ସ ଜମା ବି ନାହିଁ। ଠିକ୍ ଅଛି, ତ ନେକ୍ସଟ ଦେଖିବା, ନେକ୍ସଟ ଅଛି ଦେଖନ୍ତୁ ଆପଣଙ୍କର GNM। ତ GNM କୋର୍ସ ପାଇଁ ଆପଣଙ୍କର ସେଇ ବେସିସ୍ ଅଫ୍ କ୍ୟାରିୟର୍ ମାର୍କ ଅନୁଯାୟୀ ଆପଣମାନେ ସିଲେକ୍ସନ୍ ହେବେ, ଏଠି ବି ଏଣ୍ଟ୍ରାନ୍ସ ନାହିଁ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ ଆପଣଙ୍କୁ ମୁଁ କହିଦେବି ଏଣ୍ଟ୍ରାନ୍ସ ଆପଣଙ୍କର କେଉଁଠି ହେବ। ଠିକ୍ ଅଛି, ବହୁତ ପିଲାମାନଙ୍କର କନଫ୍ୟୁଜ୍ ଆସିଥିଲା କି ଆମର ବେସିକ୍ BSEରେ ଏ ବର୍ଷ ଏଣ୍ଟ୍ରାନ୍ସ ହେବ ବୋଲି। ଠିକ୍ ଅଛି, ତ ଏ ବର୍ଷ ମୁଁ କହୁଛି ଆପଣଙ୍କୁ ଏଣ୍ଟ୍ରାନ୍ସ ଜମା ବି ହେବନି ବେସିକ୍ BSE ପାଇଁ, ଆପଣଙ୍କର ଯେଉଁ ରହିଲା ଆମର କ୍ୟାରିୟର୍ ମାର୍କ ଅନୁଯାୟୀ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। କିନ୍ତୁ ଆପଣଙ୍କ ଯେଉଁ PBBSE କୋର୍ସ ରହିଲା, ଠିକ୍ ଅଛି, ଦେଖନ୍ତୁ ଏଠି ଭଲସେ PBBSE କୋର୍ସ ପାଇଁ ଆପଣଙ୍କୁ ଏଠି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ ପୁରା ଏଠି ସେ ଦେଇଦେଇଛି, ଆପଣଙ୍କର 150 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଟାକି ଆମର GNM ତରଫରୁ ରହିବ, ତ ଆପଣଙ୍କୁ ଏଠି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନିଶ୍ଚିନ୍ତ ଦେବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ଆକୁ ଦେଖିଦେବେ। ଆଉ ହଁ, ଆପଣଙ୍କର ଏଇଟା ଅନଲାଇନ୍ ହେବ କି ଅଫ୍ଲାଇନ୍ ହେବ ଏଇଟା ଦେଇନି, ଦେନ୍ ଏଇଟା ଯେବେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ମନେ ରଖିବେ କି PBBSE ପାଇଁ ଏଠି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଯେଉଁ ରହିଲା MSC ନର୍ସିଂ। ଠିକ୍ ଅଛି, ଦେଖନ୍ତୁ ଏଠି MSC ନର୍ସିଂ କୋର୍ସ ପାଇଁ ବି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ରହିଲା PB ଡିପ୍ଲୋମା କୋର୍ସ। ଠିକ୍ ଅଛି, PB ଡିପ୍ଲୋମା କୋର୍ସ ପାଇଁ ବି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି। ତ ଠିକ୍ ଅଛି, ଭାବୁଛି ଆପଣମାନେ ଜାଣିପାରିଲେ ଆମର ଏଇ ଯେଉଁ ତିନିଟି କୋର୍ସ ଅଛି ତାର ପାଇଁ ଏ ବର୍ଷ ଆମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଠିକ୍ ଅଛି, ତ କେବେ ଆମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ବା ତାର ଆଡ଼ମିଟ୍ କାର୍ଡ଼ ବି କେବେ ଆସିବ ଆପଣମାନଙ୍କୁ ମୁଁ ଦେଖେଇଦେଉଛି। ତ ଦେଖନ୍ତୁ, ତ ଦେଖିନିଅନ୍ତୁ ଆମର ଯେଉଁ DMET ତରଫରୁ ଆସିଛି ଆଜି ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟି, ତ ସେଇ କ୍ୟାଲେଣ୍ଡରରେ ଆମର ଶୋ କରିଛି ଆମର କେବେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ବୋଲି। ତ ଠିକ୍ ଅଛି, ଦେଖିନିଅନ୍ତୁ, ଆଭେଲେବୁଲ୍ ଅଫ୍ ଆଡ଼ମିଟ୍ କାର୍ଡ଼ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଠିକ୍ ଅଛି, ତ ଆମର ଆଭେଲେବୁଲ୍ ଅଫ୍ ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବିଲିଟି ହେବ, ଦ୍ୟାଟ୍ ଇଜ୍ 20/9/2022ରୁ 22/9/2022। ତ ଠିକ୍ ଅଛି, 20/22 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ, ଦ୍ୟାଟ୍ ଇଜ୍ 24/9 ରୁ 25/9, ଯେଉଁଟାକି ଆପଣଙ୍କର 2 ଦିନ ଅଛି, 24/9 ଆଉ 25/9, ଏଇ ଦିନ ଆପଣଙ୍କର ରହିବ କ'ଣ, ଦ୍ୟାଟ୍ ଇଜ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଠିକ୍ ଅଛି, ତ ଆପଣମାନେ ଏଠି ଦେଖିନେବେ, ଦେଖନ୍ତୁ ଆପଣଙ୍କର କେଉଁ କେଉଁ କୋର୍ସ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଦ୍ୟାଟ୍ ଇଜ୍ ଆପଣଙ୍କର ଯେଉଁ ରହିଲା, ଦେଖନ୍ତୁ ଏଠି PB ଡିପ୍ଲୋମା, MSC ଆଉ ପୋଷ୍ଟ ବେସିକ୍ BSE ନର୍ସିଂ। ଠିକ୍ ଅଛି, ତ ଏଇ ତିନିଟି କୋର୍ସ ପାଇଁ ଆପଣଙ୍କର ହେବାକୁ ଯାଉଛି ଆମର ଏଣ୍ଟ୍ରାନ୍ସ ପ୍ରୋସେସ୍। ଠିକ୍ ଅଛି, ଆଉ ଦେଖନ୍ତୁ ଆପଣଙ୍କ ଯେଉଁ ରହିଲା ବେସିକ୍ BSE ନର୍ସିଂ, GNM, ANM ପାଇଁ ଆମର ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଜମା ବି ନାହିଁ, ତ ଜମା ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଆପଣଙ୍କର କ୍ୟାରିୟର୍ ମାର୍କ ଅନୁଯାୟୀ ଆପଣଙ୍କର ଏଠି ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଭାବୁଛି ଆପଣଙ୍କୁ ଏଇ ଅପଡେଟ୍ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପଫୁଲ୍ ଲାଗିଥିବ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣଙ୍କ ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେମିତିକି ସବୁ ପିଲା ଭିଡ଼ିଓର ହେଲ୍ପଫୁଲ୍ ନିଶ୍ଚିନ୍ତ ପାଇପାରିବେ। ଆଉ ହଁ, ଯେଉଁମାନଙ୍କର ଦ୍ୱନ୍ଦ୍ୱ ଥିଲା BSE ନର୍ସିଂରେ ଆମର ଆମର ଏଣ୍ଟ୍ରାନ୍ସ ହେବ କି ନାହିଁ, ତ ତାଙ୍କର ଜମା ବି BSE ନର୍ସିଂ, GNM, ANM ଜମା ବି ଆମର ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବନି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ଅପଡେଟ୍ ଥିଲା। ତ ଆମର ଆସିଯାଇଛି ଆମର ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟି। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟି ଆମର କେମିତି କ'ଣ ଆପଣମାନେ ଦେଖିବେ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ଅପଡେଟ୍ ଥିଲା। ତ ନେକ୍ସଟ ଦେଖାହେବ ଆଗାମୀ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।